ଶିଳାନ୍ୟାସରେ ସୀମିତ ଜୈଦା ବ୍ୟାରେଜ୍ କେବେ ଦୂର ହେବ ଚାଷୀଙ୍କ ସମସ୍ୟା, କେବେ ଶେଷ ହେବ ବ୍ୟାରେଜ୍ କାମ? ଯୁଦ୍ଧକାଳୀନ ଭିତ୍ତିରେ ଶିଳାନ୍ୟାସ କରାଯାଇଥିଲା। ଶିଳାନ୍ୟାସ ପରେ ଖୁସି ହୋଇଥିଲେ ସ୍ଥାନୀୟ ଲୋକେ, ହେଲେ ସେହି ଖୁସି କେବଳ କିଛି ମୁହୂର୍ତ୍ତ ପାଇଁ ଥିଲା, କାରଣ ଅଞ୍ଚଳର ବିକାଶ ପାଇଁ ହେବାକୁ ଥିବା ଏହି ପ୍ରକଳ୍ପ କେବଳ ସେହି ଶିଳାନ୍ୟାସରେ ହିଁ ସୀମିତ ରହିଛି। ଆଜିକୁ 9 ବର୍ଷ ହେବ। ଆମେ କହୁଛୁ ଗୋପବନ୍ଧୁ ନଗର ବ୍ଲକ ଜୈଦା ଗ୍ରାମରେ ଶିଳାନ୍ୟାସ ହୋଇଥିବା ସୋନ ବ୍ୟାରେଜ୍ କଥା। 2014 ମସିହାରେ ସୋନ ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ଏହି ଗ୍ରାମ ଦେଇ ପ୍ରବାହିତ ହେଉଥିବା ସୋନ ନଦୀ ଉପରେ ବ୍ୟାରେଜ୍ ନିର୍ମାଣ ହେବ ଓ ଏଠାରେ ନଦୀର ଜଳକୁ ରଖାଯାଇ ଚାଷ କାର୍ଯ୍ୟରେ ବ୍ୟବହାର କରାଯିବ ବୋଲି ମଧ୍ୟ କୁହାଯାଇଥିଲା। 9 ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ମାଟି ମୁଠାଏ ଏହି ପ୍ରକଳ୍ପ ପାଇଁ ପଡ଼ିନାହିଁ। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସମସ୍ତ ସରକାରୀ ଅଧିକାରୀ କେବଳ ମଝିରେ ମଝିରେ ଗ୍ରାମକୁ ଆସି ଆଲୋଚନା କରି ଚାଲିଯାଉଥିବା ବେଳେ ଆଜି ପର୍ଯ୍ୟନ୍ତ ବ୍ୟାରେଜ୍ ନିର୍ମାଣ ହେବାର ନା ଗନ୍ଧ ଦେଖିବାକୁ ମିଳୁନି। ବ୍ୟାରେଜ୍ ନବୀନ ପଟ୍ଟନାୟକ 2014 ମସିହାରୁ ଶୁଭ ଦେଇଯାଇଥିଲା, ଆଉ ତାର ଏପର୍ଯ୍ୟନ୍ତ କୌଣସି କିଛି ପ୍ରତିଫଳ ନାହିଁ। ଏପର୍ଯ୍ୟନ୍ତ କିଛି କୌଣସି ଷ୍ଟେପ୍ ବି ନେଉନାହାନ୍ତି ରାଜନୀତି ଦଳ। ବାଲି ବି ଆମେ ସୁରକ୍ଷିତ କରିକି ରଖିଥିଲେ, ବାଲି ବି ଆସ୍ତେ ଆସ୍ତେ କୁଆଡ଼େ ଚାଲିଯାଉଛି। ନା ନା, ଆଉ ଇନକ୍ୱାରି ପାଇଁ କେବେ ଆସିନାହାନ୍ତି, ଆଉ ସେପଟେ ଯାଇକି କ'ଣ ଖୋଳାଖୋଳି କରୁଛନ୍ତି, ମାପା ମୁପି କରୁଛନ୍ତି। ଆଉ ବ୍ୟାରେଜ୍ ହେଇଥିଲେ ଆମର ବହୁତ ଏପଟେ ଉନ୍ନତି ହେଇଥାନ୍ତା, ଆମର ଚାଷବାସ ବି ଭଲ ହେଇପାରିଥାନ୍ତା, ଆମର ପାଣି ବି ବିଲବାଡ଼ିକି ବି ପହଞ୍ଚି ପାରିଥାନ୍ତା। ହଁ, ହେଇଗଲାଣି 10-11 ବର୍ଷ ହେଇଗଲା। ଆଉ କାହିଁ ବ୍ୟାରେଜ୍ କାହିଁ, ଖାଲି ଇଲେକ୍ସନ୍ ଆସିଲା ବେଳକୁ ମା ମାଉସୀ ମାନେ ଆମକୁ ଭୋଟ୍ ଦିଅ, ସବୁ କରିଦେବା। ବେରେଲ କରିବା, ବନ୍ଧ କରିବା, ସେତୁ କରିବା, ଆମର ତ ପୁଲଟା ତ ମେନ୍ ପୁଲଟା ତ ଦବି ଯାଇଛି। ଆଜିମାନେ ତ କିଛି ବୁଝୁନାହାନ୍ତି, କରୁନାହାନ୍ତି, ଆମ ପଞ୍ଚାୟତ ସାରା ଲୋକ ଅସୁବିଧାରେ ଭୋଗୁଛନ୍ତି। ଏଠି ପୁଲ ହବ, ତାପରେ ନୀଳଗିରିକି ଗାଡ଼ି ଚାଲିବ, ଏପଟେ ବାଡ଼ିଆ ଘାଟ ପର୍ଯ୍ୟନ୍ତ ଲୋକ ସଂଖ୍ୟା ପଚାରିଲେ ସେମାନେ କହିଲେ ଅଳ୍ପ ଦିନ ଭିତରେ ପୁଲ ହବ, ଏଇଠି ଏଇ ଗାଁ ଉଠିଯିବ, ଭୁତେଇ ଦେଇକି ଆମକୁ ଯାଉଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ 14 ମସିହାରେ ବ୍ୟାରେଜ୍ କାହିଁ କେହି କାମ ହେଲାନି ଆଜ୍ଞା। ଏଇଟା ହେଇଥିଲେ ଆମର ଚାଷର ସୁବିଧା ହେଇଥାନ୍ତା, ବୁଝିଲେନା? ସବୁ ପ୍ରକାର ଜିନିଷ ବ୍ୟାରେଜ୍ ତ ହେଲା ମାନେ ନାହିଁ ନା, ତା ସୁବିଧା ଅସୁବିଧା କିଛି। ପ୍ରକଳ୍ପ ଶିଳାନ୍ୟାସରେ ସୀମିତ ରହିବା ବାବଦରେ ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କୁ ପଚାରିବାରୁ ଏନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି, ଏପରିକି ଟେଣ୍ଡର ମଧ୍ୟ ଶେଷ ହୋଇଛି ଏବଂ କିଛି କାଗଜପତ୍ର ତ୍ରୁଟି ପାଇଁ ପ୍ରକଳ୍ପ ଅଟକି ରହିଥିଲା ଓ ରାଜ୍ୟ ସରକାର ଏହି ପ୍ରକଳ୍ପକୁ ଖୁବ୍ ଶୀଘ୍ର ଶେଷ କରିବେ ବୋଲି ସେ କହିଛନ୍ତି। ଆମର ଜୈଦାଠାରେ ଯେଉଁ ସୋନ ବ୍ୟାରେଜ୍ ହେବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସିକି ଶୁଭ ଦେଇଥିଲେ। 9 ବର୍ଷ ପାଖାପାଖି ହୋଇଗଲାଣି। ମୁଁ ବି ମଧ୍ୟ ବିଧାନସଭାରେ କୋଶ୍ଚିନ୍ କରିଥିଲି ଏବଂ AIC ସହିତ ବି ଯୋଗାଯୋଗ କରିଥିଲି। ଯେଉଁ ଟେଣ୍ଡର ହୋଇଥିଲା ସେ ଟେଣ୍ଡର କ୍ୟାନସଲ୍ ହୋଇକି ପୁଣି ରିଟେଣ୍ଡର ମାଧ୍ୟମରେ ଆଉ ଜଣେ ଟେଣ୍ଡର ନେଇଛନ୍ତି। ପ୍ରକ୍ରିୟା ମୋତେ ବହୁତ ଶୀଘ୍ର ହୋଇଯିବ ମୋତେ ଲାଗୁଛି, ଆଉ ପୁଣି ମାର୍ଚ୍ଚ ମାସରେ ମଧ୍ୟ ବିଧାନସଭା ଅଛି, ମୁଁ ତାଙ୍କୁ ପୁଣି କୋଶ୍ଚିନ୍ ପଚାରିବି କେବେ ସୁଦ୍ଧା କରିବ। ତେବେ 9 ବର୍ଷ ହେବ ପ୍ରକଳ୍ପ ଶିଳାନ୍ୟାସ କରି ବିଭାଗ ଚାଷୀଙ୍କୁ ଭକୁଆ ବନାଇ ଚାଲିଥିବା ବେଳେ କେବେ ଏହି ବ୍ୟାରେଜ୍ କାମ ଆରମ୍ଭ ହୋଇ ଶେଷ ହେଉଛି ଏବଂ ଚାଷୀଙ୍କ ସ୍ୱପ୍ନ ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।